Welcome to my new video. So thank you.
ସେଇଟା ମୁଡ଼େ ଆମର ସରି ତମେ ଗୋଟେ ଗୋଟେ କରି ମାରୁଛ 100 ଟଙ୍କା କିନ ଆଉ ବୁଇ 500 ଟଙ୍କା ଦେବାର କଥା ଏକ କିଲୋ ବୋଇଛ କେତେ ଛଣ୍ଡା ଛଣ୍ଡା ଟେ ନାଇଁ ହବ ଯେ ଦା ସେଇ ଦବୁ ଯେ ବାବୁଲୁ କେ ବା ଏ ଓଏ ବାବୁଲୁ କେ ବା ହା ବାବୁଲୁ କେ ବା ସବୁ ଟାକି ହେଇ ଲୋକେ ଦେଖି କଥା କା ଏଲା କା ଆରେ ତ 500 ଟଙ୍କା ହବାର କଥା ମୋ ବାବୁ ବୋଲ ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ ଲାଗିଥିବା ଭିଡ଼ିଓକେ ଆର୍ ବି ସେୟାର କରୁନ୍, ନିଜର ସମସ୍ତଙ୍କୁ ପ୍ରିୟଜନମାନଙ୍କୁ ସେୟାର କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍ଟେ ବି ଦଉନ୍, ଆର୍ କମେଣ୍ଟ ମାଧ୍ୟମରେ ଜଣାବେ ବି। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆର୍ ବେଲ୍ ବଟନ୍କେ ଅନ୍ ମୋର ରଖିଦିଅନ୍। ଏନ୍ତା ଏନ୍ତା ଭିଡ଼ିଓ ଗୁଡ଼ାକ ମୁଇଁ ସବୁବେଳେ ଆଣୁଥିସି, ତ ଏନ୍ତା ଏନ୍ତା ଭିଡ଼ିଓ ସବୁବେଳେ ପାଉଥିବେ, ଏଣ୍ଟରଟେନମେଣ୍ଟ ନେଉଥିବେ। ତ ଭିଡ଼ିଓ କିନା ରଖୁଛେଁ, ବାଏ।